ঝুলুরে নিকাইছু মো গৌরাঙ্গ সুন্দর করিছু ঝুলুরে নিকাইছু মো গৌরাঙ্গ সুন্দর করিছু ঝুলি ঝুলি আসে নদিয়া কাকরে বাবারে ইয়া মানে এদি মুহ উপর দেখুন খাই ଦେଇଛି হ্যাঁ ଖାଉଛି ନା ଟିକେ ଅନଉନି କିଛି ନା ଖାଇଲା ଖାଲି ଡିଷ୍ଟର୍ବ ହଉନି ଆଉ ଆଉ ପାମ୍ପଡ଼ କଲିଜା ଲେଗ ପିସ୍ କାଇଁ କରିକି ଆଡେ ଭିତରୁ କ୍ଲୋଜ୍ କୁ ପଳା ମୁଁ ଏପଟେ ଫୋକସ୍ କରছে ଏ ଟୋଟୋଟା କେତେ ଲାଗେ ଏଇଠି ବି ସେଠି ନେଇକି এটা কোন गेला ଝିଅ ତୁ ନବୁ पाना खाऊ नाला रो ଟିକେ ବ୍ଲଗ୍ସ ପାଇଁ ନେଇଛି
କଣ କହୁଛୁ? ତୁ ବୁଲିବାକୁ ଆସୁଛୁ ନା ଏଠି ଇଏ କରି ଆସୁଛୁ? ମୁଁ ଚାଲି ପାରିବି କାଲି ରାତି ମତେ ବହୁତ ଜ୍ୱର ଖାଇବାଟା ଅଧିକା ହେଇଥିଲା ହଁ ତୁ ସୁନ୍ଦର ଦେଖାଯାଉଛୁ। ଦେଖ ଏପଟେ। ନା ନା ମୁଟାରେ ହେଇଲୋ ଝିଅ ନା ବାବୁଲୁ तू धीरे धीरे जा ଏଠି ସେଲ୍ଫି ଟାଇମ୍ ନା? ନାଇଁ ରିଲ୍ସ ଟାଇମ୍ ହଁ ରିଲ୍ସ ଆମେ ଦି ଜଣ ରିଲ୍ସ ବନେଇବା ଦି ଜଣ ନେଇ ଯାଇଥାନ୍ତି ଆମନେ ଝିଅ Thank you so much. ଏବେ ଟିକେ ରୋମାଣ୍ଟିକ ଗୀତ ଆଡକୁ ଯିବା। ବହୁତ ଦୁଃଖ ଗୀତ ହେଇଗଲା ନାଇଁ? ଏବେ ଟିକେ ରୋମାଣ୍ଟିକ ଗୀତ। ଆଉ ମୁଁ ଚାହିଁବି ଟିକେ ଏଠିକି ନଏଜ ହଉଛି। ଅଚିହ୍ନା ହୃଦୟ ମିଳି ମିଳି ଛାତି ତଳେ କରି ସେ ଅଥୟ ସେଇ ହୃଦୟ ଥରେ ଭଲ ଲାଗିଲା ପରେ ସେଇ ହୃଦୟ ଥରେ ଭଲ ଲାଗିଲା ପରେ सब नूआ नूआ। अरे पिया ये क्या हो गया पूरे पिया ये क्या हो गया अरे पिया ये क्या हो गया पूरे पिया ये क्या हो गया ଭାଇ ଯୋଉ ନେକ୍ସଟ ଜେନେରେସନ ପାଇଁ ମାନର ନାମକରଣ କଣ ହବ? ଗାଣ୍ଡୁ ତୋର କଣ ନେକ୍ସଟ ଜେନେରେସନ ପାଇଁ ତୋର ନାମକରଣ କଣ ହେଲେ ତ ଖୁସି ହେବ? ହେ ଭଗବାନ